ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ୍ରିଶାସ କିଚେନରେ ମୁଁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆପଣ ଦେଖିପାରୁଥିବେ ମୁଁ ସୁଜି ଆଳୁର ଗୋଟେ ମଜାଦାର ମାଉଥ ୱାଟରିଂ ନାସ୍ତା ନେଇ ଆସିଛି, ଯାହାକି ପିଲାମାନଙ୍କ ସହିତ ବଡ଼ମାନଙ୍କର ମଧ୍ୟ ପସନ୍ଦ ଆସିବ। ଚାଲନ୍ତୁ ଏହାର ପ୍ରିପାରେସନ୍ ଆମେ ଦେଖିନେବା। ପ୍ରିପାରେସନ୍ ଦେଖିନେବା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଏହି ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖନ୍ତୁ। ମଝିରେ ମଝିରେ ମୁଁ କହିବି ଏଥିଲାଗି ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଲୋଡ଼ା ହୋଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ସୁଜିର ଡୋଭ ତିଆରି ପାଇଁ କରେଇ ଗରମ କରିବା। କରେଇରେ କିଛି ତେଲ ଦେଇଦେବା। ତେଲଟି ତାତି ସାରିଲା ପରେ କିଛି ସୋରିଷ ପକାଇ ନେବା। ସୋରିଷଟି ଫୁଟି ଆସିଲେ ଜିରା ପକାଇ ନେବା। ସୋରିଷ ଜିରା ଦୁଇଟି ଯାକ ଭଲ ଭାବରେ ଭାଜି ହୋଇଗଲେ ସେଥିରେ ଆମେ ପାଣି ଦେଇଦେବା। ମୁଁ ଏଠି ଗୋଟେ ବାଉଲ୍ ସୁଜି ନେଇଛି, ତ ଏଠି ମୁଁ ଦୁଇ ବାଉଲ୍ ପାଣି ଦେଇଦେବି। ମୁଁ ଏଠି ଦୁଇ ବାଉଲ୍ ପାଣି ଦେଇଦେଇଛି। ପାଣିଟି ଭଲ ଭାବରେ ତାତି ଆସିଲେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ବି ଦେବା। ଏଠି ମୋର ପାଣିଟି ତାତି ଆସିଛି, ସେଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଏବଂ କିଛି ହଳଦୀ ଗୁଣ୍ଡ ବି ଦେଇଦେବି। ହଳଦୀ ଗୁଣ୍ଡ ଦେଇସାରି ଏହାକୁ ଭଲ ଭାବରେ ଟିକେ ଗୋଳାଇ ଦେବା। ବର୍ତ୍ତମାନ ପାଣିଟି ମୋର ଫୁଟି ଯାଇଛି, ସେଥିରେ ଏବେ ଆମେ ସୁଜି ପକାଇ ନେବା। ସୁଜି ପକାଇ ଆମେ ଏପଟେ ଘାଣ୍ଟିଥିବା ଯେପରି ଆମର ଗୋଟା ନ ହେବ। ସୁଜିଟିକୁ ଆମେ ଡୋଭ ଆକାରର କରିଦେବା। ଏଠି ଆପଣ ଦେଖିପାରୁଥିବେ ମୋର ସୁଜିଟି ସବୁତକ ପାଣିକୁ ଶୁଖି ଦେଇଛି। ଏବେ ତାକୁ ଆଉ ଟିକେ ଆମେ ମିଡ଼ିୟମ ଆଞ୍ଚରେ ରଖି ତାକୁ ଆମେ ଡୋଭ ଆକାର ଦେବା। ତ ଭଲ ଭାବରେ ଆମେ ତାକୁ ଏପଟ ସେପଟ କରି ଘାଣ୍ଟୁଥିବା। ଏଠି ମୋର ଡୋଭ ଆକାର ହୋଇଯାଇଛି, ସେଥିରେ ଏବେ ମୁଁ ରଖିଥିବା ଦୁଇଟି ସିଝା ଆଳୁକୁ କଦୁକସ କରି ରଖିଥିଲି ତାକୁ ଏବେ ଦେଇଦେଇଛି। ସିଝା ଆଳୁ ଦେଇ ଆମେ ସେଥିରେ ଲଙ୍କା ଗୁଣ୍ଡ ପକାଇଦେବା। ଏଠି ମୁଁ ଆପଣ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ବର୍ତ୍ତମାନ ଆମେ ସେଥିରେ ଦୁଇଟି ମ୍ୟାଗି ଟେଷ୍ଟର ପକାଇଦେବା। ମ୍ୟାଗି ଟେଷ୍ଟ ମେକର ପକାଇବା ଦ୍ୱାରା ଆମର ଏହି ନମକିନ୍ର ଟେଷ୍ଟଟି ବହୁତ ହି ଭଲ ଲାଗିଥାଏ। ଏବଂ କିଛି କଟା ଧନିଆ ପତ୍ର ପକାଇ ନେବା, କଟା ଭୃସଙ୍ଗ ପତ୍ର ମଧ୍ୟ ପକାଇ ନେବା। ଏହାକୁ ଏବେ ଭଲ ଭାବରେ ଆମେ ଗୋଳାଇ ଦେବା। ଏଠି ଆପଣ ବିନା ପିଆଜ ରସୁଣରେ ଏଟାକୁ ଆପଣ ନେଇପାରିବେ, ଚାହିଁଲେ ବି ଆପଣ ପିଆଜ ରସୁଣ ଦେଇ କରିପାରିବେ, କିନ୍ତୁ ମୁଁ ଏଠି ବିନା ପିଆଜ ରସୁଣରେ ବନେଇଛି। ଏବେ ଏହାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଏହାକୁ ଟିକେ ଏପଟ ସେପଟ କରି ଗୋଟେ ଥାଳିକୁ କାଢ଼ି ନେବା। ଥାଳିକୁ କାଢ଼ିବା ଦ୍ୱାରା ଆମର ଡୋଭଟି ଭଲ ଭାବରେ ଥଣ୍ଡା ହେବ। ଏହାକୁ ଏବେ ଆମେ ଥାଳିକୁ କାଢ଼ି ସାରିଲା ପରେ ଡୋଭଟି ଆମର ଭଲ ଭାବରେ ଥଣ୍ଡା ହୋଇଯିବ। ଏବଂ ଥଣ୍ଡା ହୋଇସାରିଲା ପରେ ଆମେ ଏହାକୁ ସାହାଯ୍ୟରେ ଚକଡ଼ି ଡୋ ବନେଇବା। ତ ଦେଖିପାରୁଥିବେ ମୁଁ ଏଠି ଗୋଟେ ଥାଳିକୁ ମୁଁ କାଢ଼ି ଦେଉଛି। ବନେଇବା ବହୁତ ହି ସହଜ ହୋଇଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏଠି ସବୁତକ କାଢ଼ି ଦେଇଛି ଥାଳିକୁ। ବର୍ତ୍ତମାନ ଟିକେ ଆମର ଥଣ୍ଡା ହୋଇଯାଇଛି, ତାକୁ ମୁଁ ଗୋଟେ ହାତରେ ତେଲ ଟିକେ ନେଇ ଭଲ ଭାବରେ ଡୋ ଆକାର ଦେଇଦେବି। ବେଶୀ ଥଣ୍ଡା ହେଲା ଯାଏଁ ରଖିବିନି, ଅଳ୍ପ ଉଷୁମ ଥାଇ ଏହାକୁ ଆମେ ଡୋ ଆକାର ଦେବା। ଏଠି ମୁଁ ଡୋ ଆକାର ଦେଇଦେଇଛି। ଏବେ ଆଉ କିଛି ତେଲ ନେଇ ମୁଁ ଏହାକୁ ରାଉଣ୍ଡ ସେପ୍ର ଆକାର ଦେବି। ଆପଣ ଚାହିଁଲେ ଏଠି ଯେକୌଣସି ସେପ୍ରେ ବି ଆକାର ଦେଇପାରିବେ। ମୁଁ ଏଇଭଳି ବନେଇଛି, ଆପଣ ଚାହିଁଲେ ଏଠି ଯେକୌଣସିରେ ବି ଆକାର ଦେଇପାରିବେ। ଆକୁ ଗୋଟେ ପ୍ଲେଟ୍କୁ ରଖିଦେବା, ପୁଣି ଆଉ କିଛି ଡୋଭ ନେଇ କରିବା। ସେହିପରି ଭାବରେ ମୁଁ ଏଠି ସବୁତକ ଡୋଭକୁ ଏହିପରି ଭାବରେ ବନେଇ ଦେଇଛି। ଏବେ ଏହାକୁ ଆମେ ଛାଣିବା। ମୁଁ ଏଠି ତେଲ ଗରମ କରିସାରିଥିଲି, ତ ଏବେ ସେଠି ମୁଁ ଗୋଟେ ଗୋଟେ କରି ଛାଣି ରଖୁଛି। ଧ୍ୟାନ ରଖିବେ ଏହାକୁ ଛାଣିଲା ବେଳେ ଆମର ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିଥିବେ, ନହେଲେ ଭିତର ଗୁଡ଼ିକ ସିଝିନଥିବ, ବାହାର ଗୁଡ଼ିକ ଲାଲ ପଡ଼ିଯିବ। ଆକୁ ବାରମ୍ବାର ଓଲଟାଉଥିବେ। ମୁଁ ଏଠି ମୋର ସବୁତକ ଡୋଭ ପକାଇ ଦେଇଛି, ଏବେ ତାକୁ ମୁଁ ଓଲଟାଇ ଦେବି ଗୋଟି ଗୋଟି କରି।
ସବୁ ଓଲଟାଇ ଦେଇଛି। ବର୍ତ୍ତମାନ ଆମର ଛଣାଟି ହୋଇଯାଇଛି, ଆକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଏଠି ମୁଁ ଛଣା ଗୁଡ଼ିକୁ କାଢ଼ି ଦେଇଛି, ଗୋଟେ ବାଉଲ୍କୁ କାଢ଼ି ଦେଇଛି। ଏବେ ଆମେ ସେମ୍ ପ୍ରୋସେସ୍ରେ ବାକି ଡୋବ ଗୁଡ଼ିକୁ ମଧ୍ୟ ଛାଣି ନେବା। ମୁଁ ପୂର୍ବରୁ ବି କହିଛି, ଛାଣିବା ବେଳେ ଗ୍ୟାସ୍ର ଫ୍ଲେମ୍ଟି ଆମର ସ୍ଲୋ କିମ୍ବା ମିଡ଼ିୟମ୍ ରଖିବେ, ବେଶୀ ହାଇ କରିବେନି। ହାଇ କରିବା ଦ୍ୱାରା ଆମର ଭିତରଟି ସିଝି ନଥାଏ, ବାହାର ଗୁଡ଼ିକ ଶୀଘ୍ର ଲାଲ ପଡ଼ିଯାଏ। ତାହାକୁ ଆମେ କେୟାର୍ଲି ଟିକିଏ ଛାଣିବା, ଏବଂ ଛାଣିବା ପାଇଁ ଟିକିଏ ଟାଇମ୍ ନେଇଥାଏ। ତାହାକୁ ଆମେ ଟିକିଏ ଓଲଟାଇ ଦେବା ଗୋଟି ଗୋଟି କରି। ଏହିପରି ଭାବରେ ମୁଁ ଏଠି ଓଲଟାଇ ଦେଇଛି। ତାକୁ ବାରମ୍ବାର ଆମେ ଓଲଟାଉଥିବା, ଯାହାଦ୍ୱାରା କି ଆମର ଏଇଟା ଶୀଘ୍ର ହୋଇଯିବ। ଏବେ ଆମର ଛଣା ଗୁଡ଼ିକ ହୋଇଯାଇଛି, ତାକୁ ବି ଆମେ କାଢ଼ି ନେବା। ମୁଁ ଏଠି ଭଲ ଭାବରେ ଛାଣି ତାକୁ ଗୋଟେ ବାଉଲ୍କୁ କାଢ଼ି ନେଇଛି। ବର୍ତ୍ତମାନ ଆମେ ଏହାର ପ୍ଲେଟିଂ କରିବା। ପ୍ଲେଟିଂ ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ରଖିଛି, ସେଥିରେ ମୁଁ ରଖୁଛି ମୋର ଆଳୁ ସୁଜିର ଟେଷ୍ଟି ଟେଷ୍ଟି ଗରମା ଗରମ ସ୍ନାକ୍ସ। ଦେଖିପାରିଥିବେ, ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗେ ତେବେ ନିଶ୍ଚୟ ଆପଣ ଲାଇକ୍ କରିବେ, ବନ୍ଧୁମାନଙ୍କ ସହ ସେୟାର୍ କରିବେ, ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କରିବା ପରେ ମୋର ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆସୁଥିବା ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ଏବେ ମୁଁ ଆକୁ ଭାଙ୍ଗି ଆପଣଙ୍କୁ ଦେଖାଉଛି, ଦେଖିପାରିଥିବେ ଭିତରଟି କେତେ କ୍ରାଞ୍ଚି ହୋଇଛି। ରହୁଛି।